ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆଲୋକ କୁମାର ମଲ୍ଲିକ, ଯାଜପୁର। ଜଣେ ଜିମ୍ କୋଚ୍ ହିସାବରେ ଆଜି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆମର ଓଡ଼ିଶାର ଗର୍ବ ଏବେ ଅମିତ ଭୂୟାଁ, ଯିଏକି 55ତମ ଏସିଆନ୍ ବଡି ବିଲ୍ଡିଂରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆମକୁ ଗୌରବାନ୍ୱିତ କରିଛନ୍ତି। ଆମକୁ କହିବାକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମର ଓଡ଼ିଆ ପୁଅ ଗୋଲ୍ଡ ମେଡ଼ାଲ ପାଇଛନ୍ତି ବଡି ବିଲ୍ଡିଂରେ। ହେଲେ ଦୁଃଖ ବି ଏତିକି ଲାଗୁଛି, ନ୍ୟୁଜ୍ କଭରେଜ୍ ମିଳୁନାହିଁ ସେତେ। ନ୍ୟୁଜ୍ କଭରେଜ୍ ମିଳୁଛି କାହାକୁ? ଆମର ଯେଉଁ ଭଉଣୀ ଏବେ ଜଣେ ବିବାହ କଲେ, ସେମ୍ କାଷ୍ଟରେ ବିବାହ କଲେ, ତାଙ୍କର ପର୍ସନାଲ୍ ମ୍ୟାଟର୍ ସେଟା, ଆମେ ସେଟା ଉଠିବାକୁ ଚାହୁଁନୁ। ତାଙ୍କର ପିତା ତାଙ୍କୁ ସୁଧ ହେଲେ ଆଉ ଶ୍ୱଶୁରଘର ତ ଠିକ୍ ଠାକ୍ ଅଛି, ସେ ଅଲଗା କଥା। ସେଟାକୁ କଭର୍ କରିବାକୁ ଭଲ ଲାଗୁଛି ତାଙ୍କୁ। ହଁ, ସେ ତ ବାହା ହେଲେ, କିଏ ନ ବାହା ହେଉଛି ଆଜିକାଲି ଦୁନିଆରେ ଲଭ୍ କରିକି? ନା କିଏ ତ ଅଦର ଫଦର କାଷ୍ଟରେ ବାହା ହେଉଛି, କେଉଁଠି କ'ଣ ହେଉଛି, ସେ ତ ବହୁତ ଅଲଗା କଥା। ତାକୁ ଆପଣ ଏତେ ହାଇଲାଇଟ୍ କରି ଚଲେଇଛନ୍ତି ଯେ ଯେମିତି ସେ ଝିଅକୁ ଲାଗୁଛି ମୁଁ ମର୍ଡ଼ର କରିଦେଇଛି, ସେ ପୁଅକୁ ଲାଗୁଥିବ ମୁଁ କିଛି ମାନେ ଗୋଟେ ବିରାଟ ବଡ଼ ଏମିତି ଭୁଲ କରିଦେଲି, ବାପା ମା ଲାଗୁଥିବ ଆମେ ଝିଅ ଜନ୍ମ କରିକି ଭୁଲ କଲୁ। ସେ ଅଲଗା କଥା। କିନ୍ତୁ ଆପଣ ଜଣେ ଓଡ଼ିଶାର ପିଲା, ବହୁତ ପିଲା ଓଡ଼ିଶାରେ ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି, ପରିଶ୍ରମ କରିଛନ୍ତି। ସେ ଅମିତ ଭୂୟାଁଙ୍କୁ ପଚାରନ୍ତୁ, ସେ ବଡି ବିଲ୍ଡିଂରେ କେତେ କଷ୍ଟ କରିଛନ୍ତି ଜାଣିଛନ୍ତି। ବଡି ବିଲ୍ଡିଂ କମ୍ପିଟିସନ୍ ଯିବା ପୂର୍ବରୁ 3-4 ମାସ ଆଗରୁ ତାଙ୍କୁ ଖାଇବାକୁ ବହୁତ କିଛି ଜିନିଷ ମନା କରିଦିଆଯାଏ। ସେମାନେ ବହୁତ କିଛି ଜିନିଷ ଖାଆନ୍ତିନି। ଆମେ ନ ଖାଇଲେ ରହିପାରିବାନି, କେଉଁ ଜିନିଷର ଆଉ ଲୋଭ ଲାଗୁଥିବ ଖାଇବା ପାଇଁ। ସେମାନେ ବହୁତ ପରିଶ୍ରମ କରନ୍ତି, ଘଣ୍ଟା ଘଣ୍ଟା ଜିମ୍ରେ ବିତାନ୍ତି, ଖାଇବା ଛାଡ଼ି ଦିଅନ୍ତି, ତାପରେ ଗୋଲ୍ଡ ମେଡ଼ାଲ ମିଳେ। ଆମେ ଗୋଲ୍ଡ ମେଡ଼ାଲ ଦେଖିବାକୁ 5 ମିନିଟ୍ ଲାଗେ, ତାଙ୍କୁ 5 ମାସ ଲାଗେ ତା ପୂର୍ବରୁ ଡାଏଟ୍ ଛାଡ଼ିଦେବା ପାଇଁ। କେତେ ପରସେଣ୍ଟ ଆପଣ ସେଗୁଡ଼ା ଦେଖାନ୍ତୁ। ଟୁଙ୍ଗୁରୁ ବଳ ଚାଲିଲା ମଝିରେ, ସିଏ ଗୋଟେ ମଜାଦାର ଜିନିଷ, ଓଡ଼ିଶାରେ ସବୁ ମଜା ଲାଗିଲା ଟୁଙ୍ଗୁରୁ ବଳ, ତାପରେ ଗୀତ ବି ହେଇଗଲା। ହେଲେ ମୁଁ ଅମିତ ଭୂୟାଁର ଗୋଟେ ଗୀତ ବାହାରିବାର ବି ନାହିଁ, ହବ ବି ନାହିଁ, ଆମେ ଜାଣିଛୁ। ହେଲେ ମୁଁ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ କରିବା ଖେଳ, ସେ ଚାଲିଲା। ଅବିକା ଏ ଭଉଣୀ ଜଣକ ବାହା ହେଇଛନ୍ତି, ଖାଲି ମହିଳା ବୋଲି, ଆମ ଭଉଣୀ ଜଣକ ବୋଲି ବଞ୍ଚି ଯାଉଛନ୍ତି। ଯଦି ପୁଅଟା ସେମିତି କରିଥାନ୍ତା, ପୁଅ ଉପରେ ଗୀତ ବାହାରନ୍ତାଣି। ତେଣୁ ବିଚାର ଆପଣମାନଙ୍କର। ଆମେ ଓଡ଼ିଆ କହିବାକୁ ଆମକୁ ଗର୍ବ ଲାଗୁଛି। ଆମେ ଓଡ଼ିଶାର ଲୋକ କହିବାକୁ, ଆମେ ଯାହାକୁ ନେଇକି ଗର୍ବ କରିମୁ, ଯାହା ପାଇଁ ଆମେ ଗୌରବାନ୍ୱିତ, ତାକୁ ଆପଣ ଦେଖାଉନାହାନ୍ତି। ଖାଲରେ, ରାସ୍ତାରେ ଖାଲ ହେଇଛି ଦେଖେଇବେନି, କିନ୍ତୁ ଖାଲ ଉପରେ ଜଣେ ପଡ଼ିଗଲା, କାଦୁଅ ହେଇଗଲା, ଆପଣ ସେଇଟାକୁ ଦେଖେଇବେ। କେମିତି ଖାଲ ହେଲା, କେବେଠୁ ଖାଲ ହେଲାଣି, କେହି ପ୍ରଶାସନ ନଜର ଦେଉନି, ସେଗୁଡ଼ା ବହୁତ କମ୍ ଦେଖାହେଉଛି। କିନ୍ତୁ ଜଣେ ପଡ଼ିଗଲା, କାଦୁଅ ମାଦୁଅ ହେଇଗଲା, ତାପରେ ଦେଖେଇବେ। ଠିକ୍ ଅଛି, ସେଟା ବିଚାର ତ ଆପଣମାନଙ୍କର, ଓଡ଼ିଶାର ଜନସାଧାରଣମାନଙ୍କର। ଥରେ ଅମିତ ଭୂୟାଁ ପାଖକୁ ଯାଆନ୍ତୁ, ପଚାରନ୍ତୁ ଡେଡିକେସନ୍ କ'ଣ, ଦେଖନ୍ତୁ ପରିଶ୍ରମ ତାଙ୍କର କେତେ ଦୂର ରହିଛି, କ'ଣ ଖାଇବା ସେମାନେ ଛାଡ଼ିଛନ୍ତି, ଘଣ୍ଟା ଘଣ୍ଟା ଖଟିଛନ୍ତି। ଥରେ ଦେଖନ୍ତୁ, ସେଇଟା ଓଡ଼ିଶାବାସୀ ଦେଖାନ୍ତୁ। କିଛି ପିଲା ମଦ, ସିଗାରେଟ୍, ଏ ଖରାପ ଜିନିଷରୁ ବାହାରିକି, କୁସଙ୍ଗରୁ ବାହାରିକି, ତାଙ୍କୁ ଦେଖି ଇନ୍ସପାୟାର ହେଇକି କେମିତି ବଡି ବିଲ୍ଡିଂକି ଯିବୁ। କିଏ କେଉଁ କାମ କରୁଛି, କିଏ ଡ୍ୟାନ୍ସରେ, ଆକ୍ଟିଂରେ, କିଏ ଚିତ୍ରକଳାରେ ଆଗକୁ ଅଛି, ସେମାନଙ୍କୁ ଦେଖାନ୍ତୁ। ତାଙ୍କୁ ଦେଖିକି କିଛି ପିଲା ଯେମିତି ଇନ୍ସପାୟାର ହେବେ, ଆଗକୁ ଯିବେ। ଆପଣ ଦେଖୁଛନ୍ତି ଟୁଙ୍ଗୁରୁ ବଳ, ସିଏ ପିଲା କାଲିକା ଡେଟ୍ରେ ଗୀତ ଗାଉଛି ମୁଁ ହେମି ଟୁଙ୍ଗୁରୁ ବଳ। ତେଣୁ ଠିକ୍ ଅଛି, ବିଚାର ଆପଣମାନଙ୍କର, ବିଚାର ଓଡ଼ିଶାବାସୀମାନଙ୍କର। କାହାକୁ ମିଡ଼ିଆ କଭରେଜ୍ ପ୍ରକୃତରେ ମିଳିବା ଦରକାର, କିଏ ନ୍ୟୁଜ୍ ସାମ୍ନାକୁ ଆସିବା ଦରକାର, ସେ ବିଚାର ଓଡ଼ିଶାବାସୀଙ୍କର। ଥରେ କଥାଟିକୁ ଭାବନ୍ତୁ। ଜୟ ଜଗନ୍ନାଥ, ନମସ୍କାର।